କାଉନସିଲର ହସ୍ତକ୍ଷେପ ପରେ ବଦଳିଲା ଆଦିକବି ସାରଳା ଦାସ କଲେଜର ଇତିହାସ। ଗତ ଯୁକ୍ତ ଦୁଇ ପରୀକ୍ଷାରେ ସର୍ବାଧିକ ମାର୍କ ରଖି କଲେଜର ଇତିହାସକୁ ବଦଳାଇଛନ୍ତି ଛାତ୍ର ଦିବ୍ୟାଂଶୁ ଚୌଧୁରୀ। ଗତ କିଛି ମାସ ତଳେ ପ୍ରକାଶ ପାଇଥିବା ଯୁକ୍ତ ଦୁଇ ପରୀକ୍ଷା ଫଳରେ ତିର୍ତ୍ତୋଲ କଲେଜ ବିଜ୍ଞାନର ଛାତ୍ର ଦିବ୍ୟାଂଶୁ ଚୌଧୁରୀ 567 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଦିବ୍ୟାଂଶୁ ସମସ୍ତ ବିଷୟରେ ଆଶାନୁରୂପକ ମାର୍କ ପାଇଥିଲା ବେଳେ ଇଂରାଜୀ ବିଷୟରେ ଅସନ୍ତୁଷ୍ଟ ରହିଥିଲେ, ଯାହାକୁ ନେଇ କଲେଜର ଅଧ୍ୟାପକ ଏବଂ ପାଠ ପଢ଼ୁଥିବା ଶାରଳା କୋଚିଂ ସେଣ୍ଟରର ଶିକ୍ଷକଙ୍କ ସହ ଆଲୋଚନା କରି ପରୀକ୍ଷା ଖାତାକୁ ପୁନର୍ବାର ରିଚେକିଂ ପାଇଁ ଆବେଦନ କରିଥିଲେ, ଯାହାକୁ କାଉନସିଲ ଗୁରୁତ୍ୱର ସହ ନେଇ ପୂର୍ଣ୍ଣ ସହଯୋଗ କରିଥିଲେ। ନମସ୍କାର, ମୁଁ ଗାୟତ୍ରୀ ଦାସ। ମୁଁ ଶାରଳା ମେସ୍କମ୍ କୋଚିଂର ଛାତ୍ରୀ ଆଉ ଆଦିକବି ଶାରଳା ଦାସ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରୀ ମଧ୍ୟ। ଏଇ 2026ରେ ଆମ କୋଚିଂ ତରଫରୁ ଦିବ୍ୟାଂଶୁ ଚୌଧୁରୀ ଭାଇ 577 ମାର୍କ ରଖିକି କଲେଜର ଟପର ହେଇଛନ୍ତି। ଆଉ ଏଇ ମେସ୍ରେ ପଢ଼ିବା ଦ୍ୱାରା ଟ୍ୟାଲେଣ୍ଟର ଇମ୍ପ୍ରୁଭ୍ ହୁଏ, କିନ୍ତୁ କେବେ କମି ନଥାଏ। ଆଉ ଦଶମ ରେଜଲ୍ଟ ଅପେକ୍ଷା ପ୍ଲସ୍ ଟୁରେ ମଧ୍ୟ ଅଧିକ ରେଜଲ୍ଟ ଉଠେଇଥାନ୍ତି। ଆଉ ବୁବୁଲାଇଙ୍କ ଆଶୀର୍ବାଦ ଆଉ ମା ଶାରଳାଙ୍କ ଆଶୀର୍ବାଦରୁ ହିଁ ଆମ ଶାରଳା ମେସ୍ ସବୁବେଳେ ସର୍ବଦା ଉପରେ ରହୁ। ପୁନର୍ବାର ମୂଲ୍ୟାୟନରେ ଦିବ୍ୟାଂଶୁଙ୍କ ଇଂରାଜୀ ବିଷୟରେ 10 ମାର୍କ ବଢ଼ିଥିଲା, ଯାହା ତିର୍ତ୍ତୋଲ କଲେଜ ଇତିହାସକୁ ବଦଳାଇ ଦେଇଛି। ତିର୍ତ୍ତୋଲ କଲେଜର ଇତିହାସରେ ଏହା ସର୍ବାଧିକ ନମ୍ବର ରହିଛି। ତେବେ ଏହି ସଫଳତା ପାଇବା ପରେ କୋଚିଂ ନେଉଥିବା ଶାରଳା ମେସ୍ ଆଣ୍ଡ କୋଚିଂ ସେଣ୍ଟର ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ମୁଁ ବିଶ୍ୱରଞ୍ଜନ ରଥ, ଶାରଳା ଦାସ ସେ ମାନେ ହାୟର ସେକେଣ୍ଡାରୀ ସ୍କୁଲର ସାଇନ୍ସର ଷ୍ଟୁଡ଼େଣ୍ଟ। ତ ମୁଁ ଶାରଳା ମେସ୍ରେ ପଢ଼ୁଛି। ଆମ ଏଇ ବର୍ଷ ପାସ୍ ହୋଇଥିବା ଛାତ୍ରମାନଙ୍କ ଭିତରୁ ଆମ ମେସ୍ର ଦିବ୍ୟାଂଶୁ ଚୌଧୁରୀ ଭାଇ କାଉନସିଲରେ 577 ମାର୍କ ରଖି ପାସ୍ ହୋଇଛନ୍ତି। ତ ଏଇଟା କେବଳ ଆମ ପାଇଁ ଗର୍ବ ନୁହେଁ, ଆମ କୋଚିଂରେ ପଢ଼ୁଥିବା ସମସ୍ତ ପିଲାଙ୍କ ପାଇଁ ଗର୍ବ। କାରଣ ଦୀର୍ଘ 50 ବର୍ଷ ଧରି ଯେତେ ବି ମାନେ ଏକ୍ଜାମ୍ ହୋଇଛି ଆମ ମାନେ ତିର୍ତ୍ତୋଲ କଲେଜରେ, ସବୁଠୁ ଅଧିକା ମାର୍କ ସାଇନ୍ସ ଷ୍ଟ୍ରିମ୍ରେ ରଖିଛନ୍ତି। ତ ଏଇଟା କେବଳ କୋଚିଂ ନୁହଁ, କଲେଜରେ ସବୁଠୁ ହାଏଷ୍ଟ ଅଛି। ଦିବ୍ୟାଂଶୁ ଚୌଧୁରୀଙ୍କ ଏହି ସଫଳତା କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କୋଚିଂ ସେଣ୍ଟରର ଶିକ୍ଷକ, ବାପା ମା ସହ କାଉନସିଲରଙ୍କ ଆଶୀର୍ବାଦ ଏବଂ ସହଯୋଗ ପାଇଁ ଏହି ସଫଳତା ପାଇଛି ବୋଲି ଦିବ୍ୟାଂଶୁ ଚୌଧୁରୀ ମତ ରଖିଛନ୍ତି। ନମସ୍କାର, ମୁଁ ଜୟ ମା ଶାରଳା। ମୋ ନାଁ ଦିବ୍ୟାଂଶ ଚୌଧୁରୀ। ସହିତ ମୋର ତ ପ୍ରଥମେ ଯେତେବେଳେ ରେଜଲ୍ଟ ଆସିଲା, ମୋର 567 ଥିଲା। ସବୁ ବିଷୟରେ ସବଜେକ୍ଟରେ ମୋର ଠିକ୍ଠାକ୍ ମାର୍କ ଥିଲା, କିନ୍ତୁ ଇଂଲିଶର କୋଶ୍ଚିନ୍ ଅନୁଯାୟୀ ମୋ ମାର୍କ ଠିକ୍ ନଥିଲା। ସେଥିପାଇଁ ମୁଁ କଲେଜର ଫ୍ୟାକଲ୍ଟି ଆଉ କୋଚିଂର ଫ୍ୟାକଲ୍ଟି ଆଉ ଆମ ସହ କନସଲ୍ଟ କରିକି ତାପରେ ମୁଁ ତାର ରିଚେକିଂ ପାଇଁ ପକେଇଲି। ରିଚେକିଂ ପାଇଁ ପକେଇଲା ପରେ ତାପରେ ମୋର ଇଂଲିଶରେ 10 ମାର୍କ ବଢ଼ି 577 ହେଲା, ଯାହାକି କଲେଜର ଟୋଟାଲି ସାଇନ୍ସ ଡିପାର୍ଟମେଣ୍ଟରେ 50 ବର୍ଷ ଭିତରେ ମୋର ଅଧିକା ରହିଲା। ଏଥିପାଇଁ ମୁଁ ଅଧିକା ଧନ୍ୟବାଦ ଦେବି କାଉନସିଲକୁ, ଯାହା ପାଇଁ ସେମାନେ ମୋତେ ସପୋର୍ଟ କରିଥିବାରୁ ମୁଁ ଆଜି ଏତିକି ମାର୍କ ରଖିପାରିଲି ଏବଂ ତା ଛଡ଼ା ଆମ କଲେଜର ଫ୍ୟାକଲ୍ଟି ସେମାନେ ଆଉ କୋଚିଂର ଗାଇଡ଼ାନ୍ସ ପାଇଁ ମୁଁ ଆଜି ଏଠି ପହଞ୍ଚି ପାରିଛି। ମୁଁ ଦିନକୁ ପାଖାପାଖି 5-6 ଘଣ୍ଟା ପରିଶ୍ରମ କରିଥିଲି ଏବଂ ମୁଁ ଅଧିକା ଦେବି ମୋ କଲେଜ ଏବଂ କୋଚିଂର ଗାଇଡ଼ାନ୍ସ ଅଧିକା ଥିବାରୁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ମୋର ଆଗକୁ ମୁଁ ଏବେ ରେଭେନ୍ସାରେ ଡିଏସ୍ଏମ୍ରେ କରୁଛି। ଏହାପରେ ମୋର ଟାର୍ଗେଟ୍ ଅଛି କିଛି ଡାଟା ସାଇନ୍ସ କି ଡାଟା ଆନାଲିସିସ୍ ପହଞ୍ଚିବା ପାଇଁ। ଯେତେବେଳେ ରେଜଲ୍ଟ ଆସିଲା, ତ ମୁଁ ଇଂଲିଶର ମାର୍କ ଦେଖି ମୁଁ ସାଟିସ୍ଫାଏ ନଥିଲି। ତା ହିସାବରେ ମୁଁ ଯେତେବେଳେ ଆମ କଲେଜର ଫ୍ୟାକଲ୍ଟିଙ୍କ ସହ କନସଲ୍ଟ କଲି, ତାଙ୍କ ହିସାବରେ ଏବଂ ତ ବୁବୁଲାଇଙ୍କ ସହ କଥା ହେଇକି ତାପରେ ମୁଁ ମୋର ମାର୍କ ପାଇଁ ରିଚେକିଂ ପାଇଁ ପକେଇଲି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।